ରାଜ୍ୟରେ ଏମିତି ଚାଲିଛି ଆବାସ ଯୋଜନାର କ୍ରିୟାନ୍ୱୟନ। ହିତାଧିକାରୀ ଆକାଉଣ୍ଟକୁ ଟଙ୍କା ଆସୁଛି ହେଲେ ହିତାଧିକାରୀ ଅଜଣା। ହିତାଧିକାରୀଙ୍କ ଏଟିଏମ୍ ନାହିଁ ହେଲେ ଆକାଉଣ୍ଟରୁ ଉଠୁଛି ଟଙ୍କା। ଏମିତି ଚାଲିଛି ଆବାସ ଯୋଜନାର ବଣ୍ଟନ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଉମରକୋଟରୁ ଆସିଛି ଅଭିଯୋଗ। ଅଭିଯୋଗ ଅନୁସାରେ ଉମରକୋଟ ବ୍ଲକ କୋରଲିବେଡ଼ା ଗ୍ରାମର ହଜାରୀ ଗଣ୍ଡଙ୍କ ବିଧବା ପତ୍ନୀ ଜୟନ୍ତୀ ଗଣ୍ଡ ଆବାସ ଯୋଜନାରେ 2019-20 ବର୍ଷରେ ଘର ପାଇଥିଲେ, ଆଉ ଏଥିପାଇଁ କାର୍ଯ୍ୟାଦେଶ ସହ ତାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଭାବେ 20,000 ଟଙ୍କା ଆସିଥିଲା। ହେଲେ ଘର ନିର୍ମାଣ କରିବା ବିଳମ୍ବ ହେବାରୁ ବ୍ଲକ ପକ୍ଷରୁ ତାଙ୍କୁ ରେଡ୍ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କାର୍ଯ୍ୟାଦେଶ ରଦ୍ଦ କରାଯିବା ସହ ଘର ବାବଦରେ ମିଳିଥିବା 20,000 ଟଙ୍କା ଫେରସ୍ତ କରିବା ପାଇଁ ଉଲ୍ଲେଖ ରହିଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ଟଙ୍କା ଆସିଛି ବୋଲି ଜାଣିନାହାନ୍ତି ହିତାଧିକାରୀ ଜୟନ୍ତୀ ଗଣ୍ଡ, ଆଉ ଏଥିପାଇଁ ସେ ନିଜ ଆକାଉଣ୍ଟ ଯାଞ୍ଚ କରିଥିଲେ। ହେଲେ ଟଙ୍କା ଆସିଛି ଆଉ ତାକୁ କିଏ ଉଠେଇ ନେଇଯାଇଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ସରକାର ଦେଇଥିଲା ତ ଇନ୍ଦ୍ରବାସୀଙ୍କର, ସେ ପଇସା କାହିଁ ଦେଲେ? 20,000 ପଇସା, ଘର ପଇସା ସବୁ ଏଟିଏମ୍ରେ କାଢ଼ି କାଢ଼ି ଖାଇଛି ବ୍ୟାଙ୍କ ବାଲା, ଏ ବରୋଦା ବ୍ୟାଙ୍କ। ମୋକେ ଟାନା ତାନେ ଜଣାଇବାକେ ଆଇଲି ଯେ ଯଦି ଏବେ ମୁଇଁ ବିଧବା ଲୋକ, କିଏ ପଇସା ଉଠାଇ ନେଲା କି କାଇ ହେଲା କି ଚୋରି ହେଲା, ଏଇଟା ମୁନା ଯାଏ। ଖାଲି ଏତିକି ନୁହେଁ, ଆବାସ ଟଙ୍କା ସହ କାଳିଆ ଯୋଜନାରେ ଆସିଥିବା 13,000 ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟରୁ କେହି ଉଠାଇ ନେଇଯାଇଥିବା ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି। ଏଥିପାଇଁ ସେ ବ୍ୟାଙ୍କ ଅଫ୍ ବରୋଦାର କିଓସ୍କ ଶାଖାକୁ ଯାଇ ପଚାରି ବୁଝିଥିଲେ, ହେଲେ ତାଙ୍କ ଆକାଉଣ୍ଟରୁ ଏଟିଏମ୍ କାର୍ଡ ମାଧ୍ୟମରେ ଟଙ୍କା ଉଠାଯାଇଛି ବୋଲି ଜାଣିବାକୁ ପାଇଥିଲେ। ହେଲେ ତାଙ୍କ ନାଁରେ ଏଟିଏମ୍ କାର୍ଡ ଥିବା ମଧ୍ୟ ଜାଣିନାହାନ୍ତି ଜୟନ୍ତୀ, ଫଳରେ କିଭଳି ନିଜର ବିନା ଦସ୍ତଖତରେ କିଏ ଏଟିଏମ୍ ନେଇ ପରିଚାଳିତ କରୁଛି ଏବଂ ଏହାର ତଦନ୍ତ ପାଇଁ ଲିଖିତ ଅନୁରୋଧ କରିଛନ୍ତି ହିତାଧିକାରୀ ଜୟନ୍ତୀ ଗଣ୍ଡ। ସେପଟେ ଏନେଇ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ବରୋଦା ବ୍ୟାଙ୍କର ଶାଖା ପରିଚାଳକଙ୍କ ସହ କଥା ହୋଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେ ବେନିଫିସରୀ କହିବା, ଜୟନ୍ତୀ ଗଣ୍ଡ କହିବା ହିସାବରେ ତ ଏଟିଏମ୍ ମୁଁ ପାଇନାହିଁ, ଗ୍ରହଣ କରିନାହିଁ, ମୋର ଏଟିଏମ୍ କିଏ ଉଠାଇ କରି ନେଲା? ଏଟିଏମ୍ ତ ଯେଉଁ ଆକ୍ଟିଭ୍ ହେବ, ବେନିଫିସରୀ କିମ୍ବା ବ୍ୟାଙ୍କ ବାଲା ନଥିଲେ କେବେ ଆକ୍ଟିଭ୍ ହେଇପାରିବ ନାହିଁ ଆଜ୍ଞା। ଷ୍ଟେଟମେଣ୍ଟ ତ ଦେଖାଉଛି ତାର ଘର ପଇସା ଯାଇଛି, ଆରେ ପିଏମ୍ କିସାନ ଯୋଜନା ମଧ୍ୟ ଯାଇଛି, ବହୁତ ଅସୁବିଧା। ସେ ତ ଯାହାର ଘର ଦେଖୁଛୁ, ତାଙ୍କର ଘର ଆଗରେ ଝିଲି ଟଣା ହେଇଛି, ଯଦି ସେ ଘର ଟଙ୍କାଟା ପାଇଥାନ୍ତା ତାର ଘର ମିଶା ଷ୍ଟାର୍ଟିଂ ହେଇଥାନ୍ତା, ସେ ବହୁତ ଉପକୃତ ହେଇଥାନ୍ତା। ଆମେ ବର୍ତ୍ତମାନ ଯେଉଁ ବିଏମ୍ ଅଛନ୍ତି ଆମର ବ୍ୟାଙ୍କ ଅଫ୍ ବରୋଦାରେ, ତାକୁ ଆମର ଯେହେତୁ ଛୁଟି ଅଛି ବର୍ତ୍ତମାନ, ତାକୁ କଣ୍ଟାକ୍ଟ ମୁଁ କରିବି। କଲା ପରେ ସେ ଯେଉଁ କିଓସ୍ ବ୍ୟାଙ୍କରୁ ସେ ଯେଉଁ ପଇସା ଉଠାଇଥିଲା, ସେ କିଓସ୍ ବ୍ୟାଙ୍କର ଯିଏ ଅଛନ୍ତି ଓନର ଅଛନ୍ତି, ତାକୁ ମଧ୍ୟ ଆମେ ଡାକିବୁ, ଡାକିକି ଏ ବିଷୟରେ ଡିଟେଲ ଅନୁସନ୍ଧାନ କରିବୁ। ଏ ବିଷୟରେ କ'ଣ ଆକ୍ଚୁଆଲି ସତ୍ୟତାଟାରେ କ'ଣ ସେଟା ଜାଣିବୁ ନାହିଁ, ଯେ ସେ ଆସିଲା ପରେ ଯାହା ସତ ଘଟଣାର ଯାହା ସତ୍ୟତା ଥିବ ସେଟା ଜଣାପଡ଼ିବ, ଜଣାପଡ଼ିଲେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା ଆମେ ନିଶ୍ଚିତ। ଏଠି ପ୍ରଶ୍ନ ଉଠୁଛି, ଆକାଉଣ୍ଟଧାରୀଙ୍କ ଅଜଣାତରେ ଟଙ୍କା ଉଠିଲା କେମିତି, କିଏ ଟଙ୍କା ଉଠାଇଲା, ଯାହାକୁ ନେଇ ସନ୍ଦେହକୁ ଆସିଛନ୍ତି ବ୍ୟାଙ୍କ ଅଫ୍ ବରୋଦାର କିଓସ୍କ ଶାଖା ଅଧିକାରୀ। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।